ସେଦିନ ଗଣେଶ ପୂଜାରେ କଲେଜ କରିଡରରେ ତାକୁ ଶାଢ଼ୀରେ ଦେଖି ହଠାତ୍ ଚିହ୍ନି ପାରିନଥିଲି, କାହିଁକି ନା ଏ ଆଖିକୁ ତାର କଲେଜ ୟୁନିଫର୍ମର ଆଦତ ଥିଲା ବୋଧେ। ସେଦିନ ତାର ସେ ଶାଢ଼ୀ ଆଉ ଚୁଡ଼ିର ଆଟାୟାର ମୋତେ କନଫ୍ୟୁଜ୍ କରିଦେଲା। ଏ ସିଏ ତ? ଆଖିରେ କଜଳ ଲଗେଇ ମୋତେ ମଝିରେ ମଝିରେ କଣେଇ ଚାହିଁ ସେ କ୍ଷେପଣାସ୍ତ୍ର ଛାଡ଼ୁଥିଲା, ଆଉ ତାର ଆଘାତରେ ମୁଁ ପୁରା ଚେତାଶୂନ୍ୟ ହୋଇଯାଉଥିଲି। କଳା ବାଦଲ ପରି ତାର ସେ ଘନ କେଶ ଯେତେବେଳେ ଫ୍ୟାନ୍ ପବନରେ ତା ମୁହଁ ଉପରେ ପଡ଼ୁଥିଲା, ସତେ ଯେମିତି ପୂର୍ଣ୍ଣିମାର ଇନ୍ଦୁ। ହାତରେ ତାର ଚୁଡ଼ି ଥିଲା, ଦେହରେ ଗାଢ଼ ନୀଳ ରଙ୍ଗର ଶାଢ଼ୀ ଆଉ ମଥାରେ ସେ ଟିକିଲି। ତାର ସେ ପରିବର୍ତ୍ତିତ କାୟା ଭରି ଦେଇଥିଲା ଆଖିରେ ଅନେକ ସ୍ୱପ୍ନ, ମନରେ ଉଠୁଥିଲା ଆକାଂକ୍ଷାର ଅନେକ ଜୁଆର। କେବେ ସେ ଦିନ ଆସିବ, ହାତରେ ତାର ମୁଁ ଦେଇଥିବା ନାଲି ଶଙ୍ଖା ଥିବ, ଦେହରେ ନାଲି ଖଣ୍ଡୁଆ ବଉଳ ପାଟ ଆଉ ଖାଲି ସୀମନ୍ତରେ ମୋ ନାଁର ନାଲି ସିନ୍ଦୁର। ହେଲେ ଆଜି ଏ ସୀମାନ୍ତର ସିନ୍ଦୁର ତାର ସୀମନ୍ତରେ ସାଜିନି। ତଥାପି ଏ ହୃଦୟ ତାକୁ ତାର ବଧୂ ପ୍ରିୟତମା ପରି ସଜେଇ ରଖିଛି, ବଧୂ ପ୍ରିୟତମା ପରି ସଜେଇ ରଖିଛି।